ଦୀର୍ଘ 8 ବର୍ଷ ପରେ ଆରମ୍ଭ ହେବାକୁ ଯାଉଛି ଆଇସିସି ଚମ୍ପିଆନ୍ ଟ୍ରଫି 2025। ଏଥିରେ ବିଶ୍ୱର ଶ୍ରେଷ୍ଠ ଦଳ ଏବେ ଏକ ସୀମିତ ଓଭର ଏସିଆ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବାକୁ ଯାଉଛି। ଚମ୍ପିଆନ୍ସ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍ ଆଜି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପାକିସ୍ତାନର କରାଚି ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆଇସିସି ଚମ୍ପିଆନ୍ ଟ୍ରଫି 2025 ପାକିସ୍ତାନ ଆୟୋଜିତ କରୁଅଛି। ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ପାକିସ୍ତାନ ଏବଂ ଦୁବାଇରେ ମ୍ୟାଚ୍ ଖେଳାଯିବ ବୋଲି ନିର୍ଣ୍ଣୟ କରାଯାଇଅଛି। ଟ୍ରଫି 2017 ଇଂଲଣ୍ଡ ଏବଂ ୱେଲ୍ସରେ ଆୟୋଜିତ ହୋଇଥିଲା। ଏଥିରେ ପାକିସ୍ତାନ ଭାରତକୁ 180 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ଚମ୍ପିଆନ୍ ଟ୍ରଫି ହାତେଇଥିଲା। କିନ୍ତୁ ଏଇଥର ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଏହି ଟ୍ରଫି ଜିତିବା ପାଇଁ ମାନସିକ ଭାବେ ପୂରାପୂରି ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଛନ୍ତି, ଯେଉଁଠି ଗ୍ରୁପ୍ ଏରେ ରହିଛନ୍ତି ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ଏବଂ ଗ୍ରୁପ୍ ବିରେ ରହିଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ। ତ ବନ୍ଧୁ, ଏହି ଚମ୍ପିଆନ୍ସ ଟ୍ରଫି 2025 ଭାରତ ଜିତିବ ବୋଲି ଆମେ ଆଶା କରୁଅଛେ। ଯଦି ଆପଣ ଭାରତ ସପକ୍ଷରେ ଅଛନ୍ତି ତ କମେଣ୍ଟରେ ଆଇ ଲଭ୍ ମାଇ ଇଣ୍ଡିଆ ଲେଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର।